ପ୍ରଥମେ ବାତ୍ୟା ଆଉ ତାପରେ ବର୍ଷା ଆଉ ଏବେ ଦୁର୍ଦ୍ଦଶା। ନଷ୍ଟ ହୋଇଗଲା ଏକର ଏକର ଡାଳୁଆ ଧାନ ଆଉ କରଜ କରି ଡାଳୁଆ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ଅଞ୍ଚଳର। ବାତ୍ୟା ୟସ୍ର ତାଣ୍ଡବ ଯୋଗୁଁ ଲଗାଣ ବର୍ଷା ଫଳରେ ନଷ୍ଟ ହୋଇଛି ଅମଳ ହେବାକୁ ଥିବା ଧାନ ଆଉ ବିଲରେ ଏବେ ଧାନ ହୋଇଛି ଗଜା। ବାତ୍ୟା ସହିତ ବର୍ଷା ଫଳରେ ଏବେ ବୁଡ଼ି ରହିଛି ଅମଳ ହେବାକୁ ଥିବା ଫସଲ ସବୁ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଚାଷ କ୍ଷତି ହେଇଛି, ବାତ୍ୟା ତ ହେଇଗଲା, ପାଣି ତ ବୁଡ଼ିଗଲା, କଣ୍ଠିଆ ନଦୀର ପାଣି ବୁଡ଼ିଗଲା, ତାପରେ ଧାନ ବି ଗଜା ହେଇଗଲା। ସମ୍ପୂର୍ଣ୍ଣ କର୍ଜ ଦାମ କରିକି ଆଣି କରିଥିନୁ, ଆଉ ଲୋନ୍ଟା କୃଷି ବିଭାଗର ମିଳୁନାହିଁ। ଆଉ ତାପରେ ଆମେ ଏଇକିଣି ଧାନ କିଆରିକି ଆସିଲା ବେଳକୁ ମୁଣ୍ଡରେ ହାତ ଦେଇକି ବସୁଛୁ, ଧାନକୁ ଦେଖିକି ଗଜା ହେଇଯାଇଛି, ଆଉ କିଛି ଉପାୟ ନାହିଁ। ପିଲା ଛୁଆ ବଞ୍ଚିବେ କେମିତି, ଲୋନ୍ଟା ମିଳିନି ନା, ପଇସାଟା ଆଣିକି ଯେଉଁଠୁ କର୍ଜ ଆଣିଛୁ ତାକୁ ସୁଝନ୍ତୁ। ଖରସ୍ରୋତାର ଶାଖାର କଣ୍ଠିଆ ନଦୀରେ ହେଉଛି ବନ୍ୟା ଆସିକି ଟୋଟାଲ ଜମି ଆମର ସିଂହଗାଁ ପଞ୍ଚାୟତର 10 ଇରିଗେସନ ପଏଣ୍ଟରେ ଚାଷ 200 ଏକରରୁ ଜମି ଚାଷ ହୋଇଥିଲା, କିନ୍ତୁ ବର୍ତ୍ତମାନ ଚାଷୀ ହତାଶ ପ୍ରବଳ। ସବୁ ଜମିରେ ପାଣି ଆଣ୍ଠୁଏ କେଉଁଠି ଅଣ୍ଟାଏ ଏଇଭଳିଆ ପାଣି ବର୍ତ୍ତମାନ ଅଛି। ସରକାରକୁ ଅନୁରୋଧ କରୁଛୁ ଏହି ଦୁଇଟାକୁ ଯଦି ସମ୍ପୂର୍ଣ୍ଣ ଛାଡ଼ କରାଯାଏ ଚାଷୀଗୁଡ଼ ଟିକେ ଆଶ୍ୱସ୍ତି ପ୍ରକାଶ କରିବେ। ଖରସ୍ରୋତାର ଶାଖା କଣ୍ଠିଆ ନଦୀରେ ବନ୍ୟା ଆସି ଉଜାଡ଼ି ଯାଇଛି ଚାଷୀର ଡାଳୁଆ ଧାନ ଫସଲ, ଆଉ ଚାଷୀ ହରାଇଛି ବର୍ଷକର ଅମଳ। ଏବେ ନିଜ ପିଲା ଛୁଆଙ୍କୁ କେମିତି ପାଳିବେ, ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଆଉ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ଚାଷୀମାନେ କରିଛନ୍ତି ଦାବି। ଏବେ ଆମେ କୃଷି ଋଣ ମଧ୍ୟ ପାଇଲୁ ନାହିଁ, ଯେଉଁ କର୍ଜ ଦାମ କରିଛୁ, କର୍ଜ ମହାଜନ ଆମ ପାଖକୁ ବାରମ୍ବାର ଦୌଡ଼ୁଛି, ଆମେ କର୍ଜ ଶୁଝିପାରୁନାହୁଁ। ସରକାରଙ୍କ କତିରେ ଦାବି କରୁଛୁ ଋଣ ଆମକୁ ସାହାଯ୍ୟ କରିକି ଛାଡ଼ କରାଯାଉ, ଆଉ ମହାଜନ ପଇସା କ'ଣ କେମିତି ଆମେ ଶୁଝିବୁ ସେଟା ବି ଆମେ ଜାଣୁ ଶୁଝିପାରୁନାହୁଁ। ସରକାରଙ୍କ କତିରେ ଦାବି କରୁଛୁ, ସରକାର ଇଏ କୃଷି ଗରିବଙ୍କ ଚାଷୀଙ୍କ ପାଇଁ ସାହାଯ୍ୟ କରନ୍ତୁ। ଲୋକଙ୍କ ମନରୁ ଚାଲିଯାଇଛି ବାତ୍ୟା ୟସ୍ର ଛନକା, ହେଲେ ଛାଡ଼ି ଦେଇଛି ଦାରୁଣ ଦୁଃଖ। ପଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।